ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟାରେ ତିଆରି ମିଠା ରୁଟି, ତା ପୁଣି ଗିନାରେ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି। ଆଧରେ ଦେଇଦେବା 4ରୁ 5 ଟେବୁଲ୍ ସ୍ପୁନ୍ ପାଣି। ଏ ପାଣିଟା ଏମିତି ଗରମ ହେବା ଦରକାର, ଯେମିତିକି ଆଙ୍ଗୁଠି ବୁଡ଼େଇଲେ ଆଙ୍ଗୁଠିଟିକୁ ସୁହାଇଲା ଭଳିଆ ହିଁ ଲାଗିବ। ଏବେ ଆଧରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ଡ୍ରାଏ ଇଷ୍ଟ। ଏ ଇଷ୍ଟଟା ଯେକୌଣସି ଗ୍ରୋସରୀ ଦୋକାନ କିମ୍ବା ଆମାଜନରୁ ମଧ୍ୟ ମଗାଇ ପାରିବେ। 1 ଚାମଚ ପକାଇ ନେଲେ। ଏବେ ଢାଳି ନେବା। ଏବେ ଦେଇଦେବା ସମାନ ଭାବରେ 1 ଚାମଚ ଚିନି ପାଉଡ଼ର। ମୁଁ ଏଠି ଚିନିକୁ ଟିକେ ଶିଳରେ ହିଁ ଗୁଣ୍ଡ କରି ନେଇଥିଲି। 1 ଚାମଚ ପକାଇ ନେଲି। ଏବେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଗରମ ଦିନ, ଏ ବେଶୀ ଟାଇମ୍ ଲାଗିବନି ଆକ୍ଟିଭ୍ ହେବା ପାଇଁ। ଭଲ ଭାବରେ ଗୋଳେଇ ନେଲା ପରେ ଏହାକୁ କଭର୍ କରି ସାଇଡ଼୍ କରିନେବା। ଯେହେତୁ ଗରମ ଦିନ, ଜଲ୍ଦି ହିଁ ହେଇଯିବ। ଆରି ଭିତରେ ଅଟାଟାକୁ ଚକଟି ନେବା। ନେଇନେଲି ଗୋଟେ ବାଉଲ୍। ଏବେ ଆଧରେ ସମାନ ଭାବରେ କପ୍ରେ ମାପିକି ମୁଁ 2 କପ୍ ହିଁ ଅଟା ପକାଇ ନେବି। 2 କପ୍ରୁ ଟିକେ କମ୍। 1 କପ୍ ଢାଳି ନେଲି, ଆଉ 1 କପ୍ରୁ ଅଳ୍ପ ଟିକେ କମ୍ ପକାଇ ନେଲି। ଏବେ ଦେଇଦେବା ଗୋଟେ ପିଞ୍ଚ ଲୁଣ। ସମାନ ଭାବରେ 3 ଟେବୁଲ୍ ସ୍ପୁନ୍ ଏ ଯେଉଁ ଚିନି ପାଉଡ଼ର, ତାକୁ ମଧ୍ୟ ପକାଇ ନେବି। ଯେହେତୁ ମିଠା ରୁଟି, ଆଉ ମିଠାଟା ଦେଖିକି ହିଁ ଆପଣମାନେ ପକାଇବେ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ପକାଇ ନେଲି। ଦେଖନ୍ତୁ, ସବୁଯାକ ଢାଳି ନେଲି। ଏବେ ଟିକେ ହାଲକା ଟିକେ ଗୋଳେଇ ନେବା। ଏବେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ଜାଗାରେ ଆପଣମାନେ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଆଜି କ୍ଷୀର ଦେବିନି, ଅମୁଲ ପାଉଡ଼ର ହିଁ ପକାଇ ନେଲି। ଭଲ ଭାବରେ ଗୋଳେଇ ନେଲି। ଗୋଳା ଆମର ରେଡ଼ି ହେଇଗଲାଣି। ଏବେ ଯେଉଁ ଇଷ୍ଟ ମୁଁ ତିଆରି କରି ରଖିଥିଲି, ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଢାଳି ନେବି। ଆଗ ଟିକେ ହାଲକା ଗୋଳେଇ ନେବା। ଦେଖନ୍ତୁ, ଏବେ କିନ୍ତୁ ପାଣି ଦେବିନି। ହାଲକା ଟିକେ ଗୋଳା ହେଇସାରିଲା ପରେ ପାଣି ଦେବି, ଆଉ ପାଣିଟା ବି ନଖ ଉଷୁମ ପାଣି ହିଁ ଦରକାର। ଏବେ ଗୋଳା ରେଡ଼ି ହେଇଗଲାଣି। ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେବା। ଏ ଅଟା ଚକଟାଟା ଟିକେ ନରମ ହେବା ହିଁ ଦରକାର। ଏକାଥରେ ପାଣି ଢାଳିବିନି, ଅଳ୍ପ ଅଳ୍ପ ହିଁ ପାଣି ଢାଳିବେ। ଆଉ ଟିକେ ଢାଳି ନେବା। ଦେଖନ୍ତୁ, ଆଉ କିନ୍ତୁ ପାଣି ଲାଗିବନି। ଏବେ ଅଟାଟାକୁ ଭଲ ଭାବରେ ଚକଟି ନେବା। ଆଉ ଠିକ୍ ଏ ପାଉଁରୁଟି ପାଇଁ ଠିକ୍ ଏଇଭଳି ଭାବରେ ଚଟଚଟିଆ ଲୋ ଆମର ହିଁ ଦରକାର। ଭଲ ଭାବରେ ଆଗ ଗୋଳେଇ ନେବା। ଗୋଳା ଆମର ରେଡ଼ି ହେଇଗଲାଣି। ଏବେ ଦେଇଦେବା ଘିଅ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଘିଅ ପକାଇ ନେଲି। ଆପଣମାନେ ଘିଅ ଜାଗାରେ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଭଲ ଭାବରେ ଗୋଳେଇ ନେବା। ଏ ଗୋଳାଟା ହେଉଛି ମେନ୍। ପାଖାପାଖି 5-6 ମିନିଟ୍ ପାଇଁ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଫାଷ୍ଟ କିନ୍ତୁ ଏଇ ଗୋଳାଟା ଭଲ ହେଲା ମାନେ ରୁଟିଟା କିନ୍ତୁ ଭଲ ହେବ, ଆଉ ସେକେଣ୍ଡ ଥର ଆଉ ଚକଟିବାକୁ ବେଶୀ ପଡ଼ିବନି। ଭଲ ଭାବରେ ଏଇଭଳି ଭାବରେ 4-5 ମିନିଟ୍ ପାଇଁ ଭଲ ଭାବରେ କିନ୍ତୁ ଚକଟି ନେବା। ଦେଖନ୍ତୁ, ଚକଟା କିନ୍ତୁ ରେଡ଼ି ହେଇଗଲାଣି। ଏବେ ଭଲ ଭାବରେ ଟିକେ ଗୋଲ କରିନେବା, ରଖିନେବା ଏଇ ବାଉଲରେ। ଏବେ ଏହାକୁ ଗୋଟେ ପଲିଥିନ୍ ଭିତରେ ରଖିନେବି। ଆଉ ଅଟାଟା ଚକଟାଟା ଟିକେ ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ହେବ, ନା ତ ବେଶୀ ଟାଣ ନା ବେଶୀ ନରମ। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହେବ। ଏବେ ଏହାକୁ ଗୋଟେ ପଲିଥିନ୍ ଭିତରେ ରଖିନେବି। ଯେହେତୁ ଗରମ ଦିନ ଆସିଲାଣି, ତ ଜଲ୍ଦି ହିଁ ଏ ଫୁଲିଯିବ। ଭଲ ଭାବରେ ଟାଇଟ୍ କରି ଆଗ ବାନ୍ଧି ନେବା। ଦେଖନ୍ତୁ, ଜରିଟାକୁ ଏଇଭଳି ଭାବରେ ଭଲ ଭାବରେ ଆଗ ବାନ୍ଧି ନେବି। ଖରା ହେଉଛି, ମୁଁ ଖରାରେ ହିଁ ପାଖାପାଖି 10 ମିନିଟ୍ ପାଇଁ ରଖିବି। 10 ମିନିଟ୍ରୁ କମ୍ ହେଲେ ବି ଚଳିବ। ଖରାରେ ଏବେ ରଖିନେବା, ତାପରେ ହିଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି। 10 ମିନିଟ୍ରୁ ବେଶୀ ରଖିବିନି, ଆଉ ବେଶୀ ଟାଇମ୍ ବି ମଧ୍ୟ ଲାଗିବନି। ଶୀତ ଦିନ ହେଲେ ଟିକେ ଟାଇମ୍ ଲାଗେ, ଗରମ ଦିନରେ ବେଶୀ ଟାଇମ୍ ଲାଗିବନି। ଏବେ ଖରାରେ ରଖିନେବା 10 ମିନିଟ୍ ପାଇଁ। ଏବେ 10 ମିନିଟ୍ ପରେ ଉଠେଇ ଆଣିଲି, ଖୋଲି ନେବେ। 10 ମିନିଟ୍ ହେଇନି, 7-8 ମିନିଟ୍ ହେବ ବୋଧେ। ଖୋଲି ନେଲି। ଦେଖନ୍ତୁ, ଆଗ ଅପେକ୍ଷା କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ଟିକେ ତଳଟା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ବବଲ୍ସ ଆସିଲାଣି। ଏପଟେ ଯେଉଁ ମୁଁ ପାଉଁରୁଟି ତିଆରି କରିବି, ଏଇଭଳି ଭାବରେ ଛୋଟ ଛୋଟ ଗିନା ମୁଁ ତିନିଟା ନେଇଛି। ଘିଅକୁ ମଧ୍ୟ ଭଲ ଭାବରେ ବ୍ରସ୍ କରି ନେଇଛି। ଏବେ ସାଇଡ଼୍ କରିନେବା। ଏବେ ଅଟାଟାକୁ ଟିକେ ଚକଟି ନେବି। ଶୁଖିଲା ଅଟାକୁ ଉପରେ ଏଇଭଳି ଭାବରେ ଟିକେ ଲଗେଇ ନେବି, ତ ହାତରେ ଆଉ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆକ୍ଟିଭ୍ ହେଇଗଲାଣି। ହାଲକା ଚକଟିବି, କିନ୍ତୁ ବେଶୀ ଚକଟିବା ଦରକାର ନାହିଁ। କେବଳ ପବନଟା ବାହାର କରିବା ପାଇଁ ଏଇଭଳି ଭାବରେ ଟିକେ ହାଲକା ଟିକେ ଚକଟି ନେବି। ଏବେ କିଚେନ୍ ସ୍ଲାବ୍ ଉପରେ ହାଲକା ଟିକେ ଅଟାକୁ ଲଗେଇ ନେଲି। ଏବେ ଏକଦମ ମାନେ ଲୋରେ ହିଁ ବା କମ୍ ପ୍ରେସରରେ ଏଇଭଳି ଭାବରେ ଟିକେ ଚକଟିବାକୁ ହେବ। ଏବେ ଏହାକୁ ତିନି ଭାଗ କରିନେବା, ଗୋଟେ ସାଇଜ୍ର ହିଁ ବନିବ। ଏହା ଆଗରୁ କିନ୍ତୁ ମୁଁ ବହୁତ ଥର ଏ ରୁଟି ତିଆରି କରିଛି ମଇଦାରେ, ଆଜି ମୁଁ ଅଟାରେ ହିଁ ତିଆରି କରିଛି। ଏ ଅଟା ପାଉଁରୁଟିଟା ଖାଇବାକୁ କିନ୍ତୁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ସୁନ୍ଦର ଭାବରେ ଗୋଲ କରିନେଲି। ଏବେ ପଛ ସାଇଡ଼୍ଟା ଭଲ ଭାବରେ ସିଲ୍ କରିନେଲା ପରେ ଏଇଭଳି ଭାବରେ ଗୋଲ କରିନେବା। ସାଙ୍ଗେ ସାଙ୍ଗେ ରଖିନେବି ସେଇ ଗିନାରେ। ଅଟା ପାଉଁରୁଟିଟା କିନ୍ତୁ ଖାଇବାକୁ ବହୁତ ସୁନ୍ଦର ଲାଗେ। ମୁଁ ବହୁତ ଥର ବି ଘରେ ତିଆରି କରିଛି, ପିଲାମାନେ ଖାଇକି ମଧ୍ୟ ବହୁତ ସୁନ୍ଦର ଖୁସି ବି ମଧ୍ୟ ହେଉଛନ୍ତି। ମଇଦା ଠାରୁ ଆର ଟେଷ୍ଟ ଭଲ, କିନ୍ତୁ ଦେଖିବାକୁ ଟିକେ ଭଲ ଲାଗେନି, ଖାଇବାକୁ ବହୁତ ସୁନ୍ଦର ଟେଷ୍ଟ ଲାଗେ। ଦେଖନ୍ତୁ, ଗିନା ରଖି ସାରିଲା ପରେ ହାଲକା ଟିକେ ଘିଅକୁ ବ୍ରସ୍ କରିନେଲି, ତ ଉପରେ ଆଉ ଡ୍ରାଏ ହେବନି। ସୁନ୍ଦର ଭାବରେ କିନ୍ତୁ ରେଡ଼ି ହେଇଗଲାନି। ଏବେ ଏହାକୁ ପଲିଥିନ୍ ଭିତରେ 2-3 ମିନିଟ୍ ପାଇଁ ରଖିନେବି, ବେଶୀ ଟାଇମ୍ ବି ଲାଗିବନି। ଏ ପାଉଁରୁଟିଟା ପାଖାପାଖି ଅଧଘଣ୍ଟା ଭିତରେ ହିଁ ରେଡ଼ି ହେଇଯିବ। ରଖିନେବା ଏଇ ପଲିଥିନ୍ ଭିତରେ। ଏବେ କଭର୍ କରିନେବି ଜଷ୍ଟ 2ରୁ 3 ମିନିଟ୍, ବେଶୀ ଟାଇମ୍ ଲାଗିବନି। ବାସ୍, ରଖିନେଲେ। ପାଖାପାଖି 4 ମିନିଟ୍ ପରେ କଭରଟାକୁ ଖୋଲି ନେଉଛି ଏବଂ ପଲିଥିନ୍ ଭିତରୁ ବାହାର କରିନେବା। ଗ୍ୟାସ୍ରେ କିନ୍ତୁ ଅଲରେଡ଼ି ବସେଇ ନେଇଛି କଡ଼େଇ ଗରମ ହେବା ପାଇଁ। ଦେଖନ୍ତୁ, ବାହାର କରିନେଲି। ଏବେ ବସେଇ ନେବା କଡ଼େଇରେ। ଗୋଟେ ଷ୍ଟାଣ୍ଡ ବସେଇଛି, ତା ଉପରେ ଥାଳିଟାଏ ରଖିଛି। ଗରମ ହେଇଗଲାନି ବହୁତ। ଏବେ ଗେନା ଯାକ ବସେଇ ନେବା। ବସେଇ ନେଲି। ଏବେ ଏହାକୁ କଭର୍ କରିନେବା ଲୋ ଫ୍ଲେମ୍ରେ ପାଖାପାଖି 10ରୁ 15 ମିନିଟ୍, ବେଶୀ ଟାଇମ୍ ଲାଗିବନି। ଆରି ଭିତରେ କିନ୍ତୁ ଜମା ବି ଖୋଲିବିନି, 10ରୁ 12 ମିନିଟ୍ ପରେ ହିଁ ଖୋଲିକି ଦେଖେଇବି। ପାଖାପାଖି ହେଇଗଲାଣି 15 ମିନିଟ୍, କଭରଟାକୁ ଖୋଲି ନେଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୁଟି ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ରୁ ଓହ୍ଲେଇ ଆଣିବା। ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ହିଁ ଗିନାରୁ ବାହାର କରିବେ। ଏବେ ବି ଗରମ ଅଛି ବହୁତ। କେତେଟା ସଫ୍ଟ ବନିଛି ଦେଖନ୍ତୁ। ଏବେ ସୁନ୍ଦର ଭାବରେ ଥଣ୍ଡା ହେଇଗଲାଣି। ଦେଖ, କେତେ ସୁନ୍ଦର ଭାବରେ ମନକୁ ମନ ବାହାରିଯିବ। କଲର୍ଟା ବି ଦେଖନ୍ତୁ କେତେଟା ସୁନ୍ଦର ବନିଛି ଆଉ ଏକଦମ ସଫ୍ଟ। ଦେଖିବାକୁ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ସବୁଯାକ ଗିନାରୁ ବାହାର କରି ଆଣିଲି। ଏବେ ଦେଖନ୍ତୁ, ରୁଟିଟା କେତେଟା ସୁନ୍ଦର ଦେଖାଯାଉଛି। ତଳ କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଉପରେ ବି ବହୁତ ସୁନ୍ଦର ବନେଇଛି ଆଉ ତଳ କଲର୍ଟା ବି ବହୁତ ସୁନ୍ଦର ବନେଇଛି ଆଉ ଏତେଟା ସଫ୍ଟ ବନେଇଛି। ଦେଖନ୍ତୁ, ମୁଁ ଟିକେ ଚାପିକିରି ଦେଖାଉଛି। ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ବନେଇଛି। କିନ୍ତୁ ମଇଦାରେ କ'ଣ ହୁଏ, ଆହୁରି ନରମ ହୁଏ। ଯେହେତୁ ଅଟା, ଟିକେ ହିଁ ଟାଣ ଲାଗୁଛି। ଆଉ କିନ୍ତୁ ଭିତରଟା ଦେଖନ୍ତୁ, ମୁଁ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, ଏକଦମ ନରମ, ତୁଳା ପରି ନରମ ଏକଦମ। ଆଉ ଖାଇବାକୁ କିନ୍ତୁ ବହୁତ ସୁନ୍ଦର ଟେଷ୍ଟ ଏଇ ଅଟା ପାଉଁରୁଟି। ଏବେ ଦେଖିଲେଣି ତ, କେତେ ସହଜ ଭାବରେ ଏ ଅଟାରେ ତିଆରି ଆମର ରୁଟି ରେଡ଼ି ହେଇଗଲାଣି, ମିଠା ରୁଟି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ନମସ୍କାର।